21 କାହା ସମୟରେ ମନୁଷ୍ୟମାନେ ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କରିବାକୁ ଲାଗିଲେ? ଏହାର ସଠିକ୍ ଉତ୍ତର ହେଲା ଇନୋସ୍। କ୍ୱେଶ୍ଚିନ୍ ନମ୍ବର 22 କାହାର ସାଦୃଶ୍ୟରେ ମନୁଷ୍ୟର ନିର୍ମାଣ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଲା ପରମେଶ୍ୱରଙ୍କ। କ୍ୱେଶ୍ଚିନ୍ ନମ୍ବର 23 ସର୍ବପ୍ରଥମେ କେଉଁ ଦୁଇ ଜଣ ପରମେଶ୍ୱରଙ୍କ ସହିତ ଗମନାଗମନ କରିବା ବିଷୟରେ ବାଇବଲରେ ଲେଖାଯାଏ? ଏହାର ସଠିକ୍ ଉତ୍ତର ହେଲା ଅନୁକୁ ଅନୁହୁ। କ୍ୱେଶ୍ଚିନ୍ ନମ୍ବର 24 ସର୍ବପ୍ରଥମେ କିଏ ଅନ୍ତର୍ନିହିତ ହେଲେ? ଏହାର ସଠିକ୍ ଉତ୍ତର ହେଲା ହନୋକ। କ୍ୱେଶ୍ଚିନ୍ ନମ୍ବର 25 କେଉଁ ଫଳ ଖାଇଲେ ସେହିଦିନ ନିତାନ୍ତ ମରିବା କଥା ସଦାପ୍ରଭୁ ମନୁଷ୍ୟକୁ କହିଥିଲେ? ଏହାର ସଠିକ୍ ଉତ୍ତର ହେଲା ସତ୍ ବୃକ୍ଷର ଫଳ। କ୍ୱେଶ୍ଚିନ୍ ନମ୍ବର 26 ପୃଥିବୀରେ ସର୍ବାଧିକ ବର୍ଷ କିଏ ବଞ୍ଚିଥିଲେ ଓ ତାଙ୍କ ବୟସର ସୀମା କେତେ ଥିଲା? ଏହାର ସଠିକ୍ ଉତ୍ତର ହେଲା ମଥୁସେଲ୍ 969 ବର୍ଷ। କ୍ୱେଶ୍ଚିନ୍ ନମ୍ବର 27 ନୋହ ନାମର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତର ହେଲା ସାନ୍ତ୍ୱନା। କ୍ୱେଶ୍ଚିନ୍ ନମ୍ବର 28 କିଏ ସର୍ବପ୍ରଥମେ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ? ଏହାର ସଠିକ୍ ଉତ୍ତର ହେଲା ନୋହ। କ୍ୱେଶ୍ଚିନ୍ ନମ୍ବର 29 କେଉଁ କାଠରେ ନୋହ ଜାହାଜ ନିର୍ମାଣ କଲେ? ଏହାର ସଠିକ୍ ଉତ୍ତର ହେଲା ଗୋଫର। କ୍ୱେଶ୍ଚିନ୍ ନମ୍ବର 30 ନୋହଙ୍କ ପୁତ୍ରମାନଙ୍କର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଲା ସେମ୍ ହାମ୍ ଜେଫତ। କ୍ୱେଶ୍ଚିନ୍ ନମ୍ବର 31 କିଏ ଜାହାଜର ପାର୍ଶ୍ୱଦ୍ୱାର ବନ୍ଦ କଲେ? ଏହାର ସଠିକ୍ ଉତ୍ତର ହେଲା ସଦାପ୍ରଭୁ। କ୍ୱେଶ୍ଚିନ୍ ନମ୍ବର 32 ନୋହଙ୍କ ସମୟରେ ଜଳପ୍ଲାବନ ସମୟରେ କେତେ ଦିନ ଜଳ ପୃଥିବୀ ବୁଡ଼ାଇ ରଖିଲା? ଏହାର ଉତ୍ତର ହେଲା 150। କ୍ୱେଶ୍ଚିନ୍ ନମ୍ବର 33 କେଉଁ ପର୍ବତରେ ଜାହାଜ ଲାଗି ରହିଲା? ଏହାର ସଠିକ୍ ଉତ୍ତର ହେଲା ଆରାରାଟ୍। କ୍ୱେଶ୍ଚିନ୍ ନମ୍ବର 34 ନୋହଙ୍କ ଜାହାଜ ଜଳପ୍ଲାବନର କେତେ ଦିନରେ ଆରାରାଟ୍ ପର୍ବତରେ ଲାଗି ରହିଲା? ଏହାର ସଠିକ୍ ଉତ୍ତର ହେଲା 7 ମାସର 17 ଦିନରେ। କ୍ୱେଶ୍ଚିନ୍ ନମ୍ବର 36 କାପ୍ତାକୁ କେତେ ଥର ନୋହ ଉଡ଼ାଇଥିଲେ? ଏହାର ସଠିକ୍ ଉତ୍ତର ହେବ 2 ଥର। କ୍ୱେଶ୍ଚିନ୍ ନମ୍ବର 37 କେଉଁ ବୃକ୍ଷର ନବୀନ ପଲ୍ଲବ ନେଇ କାପ୍ତା ଫେରି ଆସିଲା? ଏହାର ସଠିକ୍ ଉତ୍ତର ହେବ ଜିତ ବୃକ୍ଷ। କ୍ୱେଶ୍ଚିନ୍ ନମ୍ବର 38 ନୋହ କାହାକୁ ଅଭିଶାପ ଦେଲେ? ଏହାର ସଠିକ୍ ଉତ୍ତର ହେବ ହାମ। କ୍ୱେଶ୍ଚିନ୍ ନମ୍ବର 39 ସଦାପ୍ରଭୁଙ୍କର ନିୟମର ଚିହ୍ନ କ'ଣ? ଏହାର ସଠିକ୍ ଉତ୍ତର ହେବ ମେଘଧନୁ। କ୍ୱେଶ୍ଚିନ୍ ନମ୍ବର 40 ଇଥିଓପିଆ ଦେଶର ପୂର୍ବ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେବ କୁଶ।